ବାବୁ ପାଞ୍ଚଶହ ଟଙ୍କା ହେଲାଣି 6 ମାସ ହେଲାଣି ବାକି ପଡିଛି। କୋଉ ଷେଣ୍ଢ ବାବୁ? ଆପଣ କଣ ଜାଣିପାରନ୍ତି ମନ ତ ଷେଣ୍ଢ ବାବୁ ହେଲେ ବାହାରୁ ଯଦି ମାଛି ପଡିଥିବ ମାଛି କି ଚୁଚୁମି ଦବା ଲୋକ ତାଙ୍କଠୁ ପୁଣି ପଇସା ଆଦାୟ। ଏମିତି ଆଇଡିଆ ଲଗେଇବି। ଷେଣ୍ଢ ବାବୁ କଣ ଷେଣ୍ଢ ବାବୁର ବାଛୁରୁ ବି ପଇସା ଏଠୁ ଦେଇବି। ହଉ ଦେଖିବା ଆଉ। ଷେଣ୍ଢ ବାବୁଙ୍କୁ 500 ଆଦାୟ କରିବା ଦାୟିତ୍ୱ ଆମର, କିନ୍ତୁ ଏଥର ଗୋଟେ କଣ୍ଡିସନ 500 ଆମେ 2 ଆଦାୟ କରିଦବୁ, ସେଥିରୁ 100 ଆମେ ନବୁ। ଯେକି କାହାରୁ ମାଛି କାଢିକି ଚୁଚୁମି ଦଉଛି ଏ 2 ଜଣ ବେକାରୀ ପଇସା ଆଦାୟ କରିକି ଦେଇପାରିବେ ଦେଖାଯାଉ। ଆମ କଥାରେ ପିକୁ ବାବୁ ପୁରା ରାଜି। ବାବୁଙ୍କୁ କିପରି ପଇସା ଆଦାୟ କରାଯିବ ସେଇ କୋଉଠି ଅଛନ୍ତି? ଆଉ ଆସୁନାହାନ୍ତି ଗୋଟେ ରିଲ କରିବା ଦୋକାନ ଗୋଟେ ରିଲ କରିବା। ହଁ ରଖ ମୁଁ ଯାଇ ଦୋକାନ ପାଖରେ ପହଞ୍ଚୁଛି। ତ ଆସନ୍ତୁ ଆମେ ଏଠି ବସିଛୁ। अभी मजा आएगा ना भिड़ो। ମାଲିକ ଏପଟୁ ଭଲ ତ? ଷେଣ୍ଢ ବାବୁ ଆପଣଙ୍କ ପାଇଁ ଗୋଟେ ଅନ୍ଧ ରୋଲ ଅଛି, ଆପଣ ପାରିବେ ତ? ହଁ ପାରିବି ଯେ, ମୁଁ ଜନ୍ମରୁ ଅନ୍ଧ। वाह क्या सीन है, वाह क्या सीन है। ଅନ୍ଧ ରୋଲ କରିପାରିବନି, ମୁଁ ଯେମିତି ଅନ୍ଧ ରୋଲ କରିବି ନା ମୋର सूरतरू ए बाबू सरग जाए केते जगह हाँ बुली आईली। ଦୋକାନୀ ବାବୁ ଏଡେ ଉଞ୍ଚା କୋଉଦିନ କଲ? ବାବୁ ଆରେ ଭାଙ୍ଗି ଦବ ନା କଣ? ହଁ ମୁଁ ତ ଅନ୍ଧ ଆଉ। ଆଜ୍ଞା ଛାଡ, ତ ଭୁଲି ଯାଇଛି ମୋର। ମୁଁ କଣ ଛାଡ, ତମ ପାଖରେ ବିସ୍କୁଟ ଅଛି କି? ଆଜ୍ଞା ବିସ୍କୁଟ ଦରକାର ନାହିଁ, ମୋର 20 ଟଙ୍କିଆ ତେଲ ଦରକାର ଥିଲା। ଏଇ ଆଜ୍ଞା ନିଅନ୍ତୁ ଆପଣଙ୍କର 20 ଟଙ୍କିଆ ତେଲ। रुको जरा सबर करो। 500 ଟଙ୍କା ଅଛି ଦେଖିକି ନିଅ। ଆଉ ମତେ 500 ଟଙ୍କା ଦିଅ, ତମେ 20 ଟଙ୍କା ନିଅ। ଦୋକାନୀ ବାବୁ ଯୋଡେ ଯାକ ନେଇଗଲ। ହଁ ମୁଁ ତ ଏଇ ମୌକା ଖୋଜୁଥିଲି ଆଉ। 6 ମାସ ତଳର ବାକି 500, 20 ଟଙ୍କା ବାବଦରେ ତେଲ ଧର କଟ।